Hello everyone, welcome to my YouTube channel. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସମ୍ବଳ କ'ଣ, ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଉ ସେଥି ଭିତରୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ତା'ର ପରଠୁ ପଢ଼ିବା। ପ୍ରଥମେ ଆଜି ଆମେ ପଢ଼ିବା କି ସମ୍ବଳ ବଣ୍ଟନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁ କ'ଣ କ'ଣ, ଆମେ କାହାକୁ ସେ ସମ୍ବଳ ସବୁ କହିପାରିବା, ତା'ର ଉଦାହରଣ ସବୁ ଆଜି କ୍ଲିଅର୍ କରିକି ପଢ଼ିବା। ପ୍ରଥମେ ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ପ୍ରଥମେ ଆମେ ଦେଖିବା ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ ଏବଂ ତା'ର ଉଦାହରଣ। ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ତାହେଲେ ଯେଉଁ ସମ୍ବଳ ଭୂପୃଷ୍ଠରୁ ମିଳିଥାଏ, ତାକୁ ଆମେ କି ସମ୍ବଳ ବୋଲି କହିବା? ସର୍ବବ୍ୟାପୀ ସମ୍ବଳ। ସେସବୁ କ'ଣ, ଭୂପୃଷ୍ଠରେ କାହିଁକି ସବୁଠାରେ ମିଳିଥାଏ, ତାକୁ ଆମେ ଦେଖିବା। ଉଦାହରଣ ଯେପରି ବାୟୁ, ଭୂମି, ଜଳ ଇତ୍ୟାଦି। ବାୟୁ, ଆମେ ପୃଥିବୀର ଯେକୌଣସି ଭାଗକୁ ଗଲେ ମଧ୍ୟ ଆମକୁ ବାୟୁ ନିହାତି ମିଳିବ, ଯାହାଦ୍ୱାରା ବାୟୁ ଦ୍ୱାରା ହିଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଭୂମି, ପୃଥିବୀର ଯେକୌଣସି ସ୍ଥାନକୁ ଗଲେ ଭୂପୃଷ୍ଠରେ ଭୂମି ହିଁ ସବୁବେଳେ ଥିବ। ସେହିପରି ଜଳ, ଏଇସବୁ ଭୂପୃଷ୍ଠର ସବୁ ସ୍ଥାନରେ ମିଳୁଥିବାରୁ ତାକୁ ଆମେ ସର୍ବବ୍ୟାପୀ ସମ୍ବଳ ବୋଲି କହିବା। ତାପରେ ଆମେ ଦେଖିବା ସ୍ଥାନୀୟ ସମ୍ବଳ। ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଯେପରିକି ଆମର ଲୁହା, ତମ୍ବା, ସୁନା, ରୂପା, ଏସବୁ ନା ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ। ସବୁ ଜାଗାରେ ଆମେ ମାଟି ଖୋଳିକି ସୁନା ପାଇପାରିବା ନାହିଁ କିମ୍ବା ଲୁହା ପାଇପାରିବା ନାହିଁ। ତାପରେ ଆମେ ଦେଖିବା ମାନବକୃତ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏସବୁ ମାନବକୃତ ସମ୍ବଳ। ଯେପରିକି ଆମର ମଣିଷ ଅଟ୍ଟାଳିକା ହଉ, ବଡ଼ ବଡ଼ ବିଲ୍ଡିଂ ସବୁ, ରାସ୍ତାଘାଟ, ଯାନବାହନ, ଏସବୁ ମଣିଷ ତିଆରି କରିଥିବାରୁ ତାକୁ ଆମେ ମାନବକୃତ ସମ୍ବଳ ବୋଲି କହିବା। କିନ୍ତୁ ଏସବୁ ତିଆରି କରିବାରେ ଆମକୁ କିଏ ସାହାଯ୍ୟ କରିଥାଏ ନା ଆମେ ପ୍ରାକୃତିକ ସମ୍ପଦରୁ ଜିନିଷ ଆଣିକି ଆମେ ପ୍ରସ୍ତୁତ କରିଥାନ୍ତି। ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ନିହାତି ଭାବରେ ବର୍ତ୍ତମାନ ସମୟରେ ଆମର ପ୍ରଯୁକ୍ତି ବିଦ୍ୟା ଯେତେ ଉନ୍ନତମାନର ହେଇଛି, ଏ ମୋବାଇଲର ବ୍ୟବହାର ହଉ କିମ୍ବା ଗାଡ଼ି ମଟରର ବ୍ୟବହାର ହଉ, ଯେକୌଣସି ଜିନିଷରେ ଯେତେ ପ୍ରଯୁକ୍ତି ବିଦ୍ୟା ଉନ୍ନତି ହେଇଛି, ତେଣୁକରି ପ୍ରଯୁକ୍ତି ବିଦ୍ୟାକୁ ଉନ୍ନତ କିଏ କରିଛି? ମାନବ। ତେଣୁ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରାଯାଇପାରେ। ମଣିଷ ପାଖରେ ନିର୍ଦ୍ଦିଷ୍ଟ ଜ୍ଞାନ ରହିଲା, ଦକ୍ଷତା ରହିଲା ଏବଂ କାରିଗରୀ କୌଶଳ ରହିଲା, ସେସବୁକୁ ସେ ସଦୁପଯୋଗ କରିକି କ'ଣ କରିପାରିବ ନା ନୂତନ ସମ୍ବଳ ସୃଷ୍ଟି କରିପାରିବ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ତାହେଲେ ଲୋକମାନେ ମଧ୍ୟ ହିଁ ମାନବ ସମ୍ବଳ। ଆମେ ଗୋଟେ ଯେମିତିକି ଦେଖିବା କି ଏ ଗୋଟେ ସମ୍ବଳ କିପରି ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ହେଇପାରୁଛି। ଯେପରିକି ହେଲା ଆମେ ଦୈନନ୍ଦିନ ଜୀବନରେ ନିଜର ଗମନାଗମନ ପଥକୁ ସୁଯୋଗ ବା ସୁବିଧା କରିବା ପାଇଁ ଆମେ କ'ଣ କଲେ? ଯାନବାହନର ଉପଯୋଗ କଲେ। ଯାନବାହନ ଯେଉଁ ପ୍ରସ୍ତୁତ ହେବା ପାଇଁ ଗାଡ଼ି ମଟର ସାଇକେଲ ହେଉ କିମ୍ବା କାର୍ ହେଉ, ଏସବୁ କ'ଣ ମଣିଷର ଗୋଟେ ନିର୍ଦ୍ଦିଷ୍ଟ ଜ୍ଞାନ ଅଛି। ଜ୍ଞାନ ସିଏ ପାଇଲା, ସେ ଜ୍ଞାନକୁ ବ୍ୟବହାର କରିକି ତା'ର ନିଜର ଦକ୍ଷତା ଅନୁସାରେ ତଥା କାରିଗରୀ କୌଶଳକୁ ବ୍ୟବହାର କରିକି ସେ ଗୋଟେ କ'ଣ କଲା ନା ସମ୍ବଳ ସୃଷ୍ଟି କଲା। ତେଣୁକରି ମଣିଷ ମଧ୍ୟ ଏକ ମାନବ ସମ୍ବଳ। ସମ୍ବଳର ଆମେ ଯେହେତୁ ଆମେ ସମ୍ବଳକୁ ବ୍ୟବହାର କଲେ, ତା ଭିତରେ ଆମେ ଦେଖିଲେ କିଛିଟା ସମ୍ବଳ ସରିଯାଉଛି, କିଛି ସମ୍ବଳ ଆଦୌ ସରୁନାହିଁ କିମ୍ବା ବ୍ୟବହାର କଲେ ମଧ୍ୟ ସେ ଭରଣ ହେଇଯାଉଛି। ତେଣୁକରି ଯେଉଁ ସମ୍ବଳ ସରିଯାଉଛି ଏବଂ ତାକୁ ତିଆରି କରିବା ପାଇଁ ହଜାର ହଜାର ବର୍ଷ ଲାଗୁଛି, ତେଣୁକରି ସେ ସମ୍ବଳକୁ ତ ସଂରକ୍ଷଣ କରିବା ନିହାତି ଦରକାର। ତାହେଲେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ କି ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ, ନୂତନ କରି ସୃଷ୍ଟି କରିବା ପାଇଁ ଯେଉଁ ସମୟ ଲାଗିଥାଏ, ତାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ କି କୋଇଲା, ପେଟ୍ରୋଲିୟମ୍ ଏସବୁ କ'ଣ କି ହେଲା, ତା'ର ବ୍ୟବହାର ଦ୍ୱାରା ସେ ଭବିଷ୍ୟତରେ କ'ଣ ସରିଯାଇପାରେ। ତେଣୁକରି ଏ ସମ୍ବଳର ସଂରକ୍ଷଣ ଆମର ନିହାତି ଦରକାର। ତେଣୁକରି ସମ୍ବଳ ସଂରକ୍ଷଣର ବିଭିନ୍ନ ଉପାୟ, କେଉଁ ମାଧ୍ୟମରେ ଆମେ ସମ୍ବଳ ସଂରକ୍ଷଣ କରିପାରିବା? 1 ନମ୍ବର ହେଲା ବ୍ୟବହାରର ହ୍ରାସ, 2 ନମ୍ବର ହେଲା ପୁନଃ ଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ। ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳର ସଂରକ୍ଷଣ କରିପାରିବା। ତାପରେ ଆମେ ଦେଖିବା ଧାରଣୀୟ ବିକାଶ କ'ଣ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ତାହେଲେ ଆମେ ଆକୁ ବୁଝିବା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେସବୁକୁ ସଂରକ୍ଷଣ କରି ରଖିବା। ଯେତିକିଟା ଆମର ବର୍ତ୍ତମାନ ସମୟରେ ଜଳକୁ ବି ଅଧିକା ସବୁ ହେଲା ଅସଦୁପଯୋଗ କରୁଛନ୍ତି, କିନ୍ତୁ ଆମର ଯେତିକିଟା ଜଳ ଆବଶ୍ୟକତା ଆମେ ସେତିକି ଜଳ ବ୍ୟବହାର କରିବା, ଜଳକୁ ଅଯଥା ନଷ୍ଟ କରିବା ନାହିଁ, କିମ୍ବା ଜଳକୁ ଆମେ, ବର୍ଷା ଜଳକୁ ଆମେ ପୁନଃ ବ୍ୟବହାର କରିବା। ଏସବୁ ମାଧ୍ୟମରେ ଆମେ ଯଦି କାମ କରିବା, ତାହେଲେ ଆମର କ'ଣ ରହିବ? ସମ୍ବଳର ଗୋଟେ ବାଲାନ୍ସ ରହିବ କିମ୍ବା ଜଳର ଗୋଟେ ବାଲାନ୍ସ ରହିବ, ଯାହା ଭବିଷ୍ୟତକୁ କାମରେ ଆସିବ। ସେହିପରି କୋଇଲା ହଉ, ପେଟ୍ରୋଲିୟମ୍ ହଉ, ଯେତିକି ଆବଶ୍ୟକତା ଅନୁସାରେ ଆମେ ବ୍ୟବହାର କରିବା ଏବଂ ତାହା ଆଗାମୀ ପିଢ଼ି ପାଇଁ ସଂରକ୍ଷଣ କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଏତିକି ରହିଲା ଆମର ସମ୍ବଳର ବିଷୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏତିକିରେ ରହୁଛି, ଧନ୍ୟବାଦ।